ମୁଇଁ ରିକ୍ୱେଷ୍ଟ କରିବି ରିକି କେ ସେ ସାଙ୍ଗ ଦେବ ଆଉ ଦାଦାରା କହୁଥିଲି ଯେ ମଣ୍ଟୁ ଛୁରିଆ କେ ଷ୍ଟେଜ୍ ନୁ ଯେଇ ନେଇ ଦଉନ୍ ମତେ ଇନୁ ଯା ବୋଇଲେ ବି ନାଇଁ ଯା କାଜି ମୋର ସାଙ୍ଗେ ମୋର ଅଡିଏନ୍ସ ଅଛନ୍ କାଣ କହୁଛ ତତେ ଦେଖଲା ଦିନୁ ମୋର ଦିଲ କି ରାନୀ ତୋର ଲାଗି ମୋର ଦିଲ ଦିବାନା ହେଲା ବିଲିଭ କରେ ମାନି ଯା ରେ ତୋର ଲାଗି ମୁଇଁ ପାଗନା ओ बेबी दिल रो ताज महल थी तते मुमताज बनावाई देसी पिला ओ लव टैंगल रे तुई सुई दिसु ओ राई टैंगल रे सरबी लो एंगल तुर लज की जाली दे मोटा पेंगल दिल दे दे